मुंडा ହେଇଗଲା ବାତ ହେଇଗଲା ସବୁ ଫୁଲ ନେଇଗଲେ ସମସ୍ତେ ଆଉ ସେ ଦେଇନି ମନ ନାହିଁ ବୋଧେ ପାଣି ତା ପୁଅକୁ ଶୋଇକି ଆସି ବାବା ମନ୍ଦିର ପଳେଇଲେ କି ନାଇଁ ମୁଁ ବାପି ଲଗୁଥିଲି ଡବା ଡବା ଟିକେ ହେଇଯିବନି ହଁ ହେଇଯିବ ନୂଆ ଚାଉଳ ହବନି ନା ନାଇଁ ହବ ଏଇଠି ହଁ ହଁ ଛୋଟିଆ ଛୋଟିଆ କରିଦେବା ମାଣ ଉପରେ ଯୋଡ଼ିଏ ମଣ୍ଡା ଦେଲୁନି ସେଇଠି କୋଉଠି ରଖିଛନ୍ତି ଅଁଳାଟାକୁ ବି ରଖିଦେଲ ସେଇଠି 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 ହଁ ହଁ ଏଇଠି ଶୋଇଦିଅ ଭିତରେ ସବୁ ଇଏ ହେଇଗଲା ମାମାଙ୍କୁ କହୁଛି ହଁ କାଟିଦିଅ